ସର୍ବରକ୍ଷୀ ଗଣଙ୍କର ରୋଦନ ଶୁଣିଲି ଯେଉଁଦିନ ସର୍ବପ୍ରଥମ ମୁଁ ଏ ଆଡ଼ପ ମଣ୍ଡପରୁ ସିଂହଦ୍ୱାରକୁ ଯାତ୍ରା କଲି, ନୀଳଗିରି ମଣ୍ଡପକୁ ଯାତ୍ରା କଲି। ସେଦିନ ସମସ୍ତେ ନୟନରେ ଲୋତକ ଭରି ମୋତେ କାତର ପ୍ରାର୍ଥନାରେ କାତର ଚିନ୍ତାରେ ଡାକିଥିଲେ, ଚିନ୍ତାମଣି ଚିନ୍ତାମଣି ରହିଯାଅ ରହିଯାଅ। ଆହା ସୁନ୍ଦର ଦୃଶ୍ୟ ଅବଲୋକନ କରନ୍ତୁ, ନନ୍ଦୀ ଘୋଷରତ ଏବେ ଆଗକୁ ଆଗକୁ ଗଡ଼ି ଚାଲିଲେଣି, ମାଉସୀ ମାଆର ଡାକ ଶୁଭିଲାଣି, ମାଉସୀ ମାଆ ଆକର୍ଷିତ କଲେଣି। ଆଉ ଖାଲି ସେତିକି ନୁହଁ, ଗୁଣ୍ଡିଚା ମଣ୍ଡପରେ ଯେଉଁ ପ୍ରତିଶ୍ରୁତି ଇନ୍ଦ୍ରଦୁମ୍ନକୁ ଗୁଣ୍ଡିଚା ରାଣୀଙ୍କି ଦେଇଥିଲେ, ସେ ପ୍ରତିଶ୍ରୁତି ପରିପାଳନ କରିବାରେ ପ୍ରତିପକ୍ଷ ପୁରୁଷ ଭାବରେ ଯେଉଁ ପରମ ପୁରୁଷ ପରମାତ୍ମା ପରମେଶ୍ୱର ଆଜି ଜଗତର ବଡ଼ଦାଣ୍ଡ ଭିତରେ ସୁନ୍ଦର ଭାବରେ ନିଜର ଲୀଳାକୁ ସଞ୍ଜରିତ କରୁଛନ୍ତି, ଆପଣ ଅବଲୋକନ କରନ୍ତୁ। ହେ ଜୀବନରେ ପ୍ରତ୍ୟେକ ମଣିଷ, ଥରେ ଯଦି ପ୍ରତିଶ୍ରୁତି କରୁଛ, ଥରେ ଯଦି କେତେବେଳେ ପ୍ରତିପାଳନ କରିବାର ପ୍ରତିଶ୍ରୁତିବଦ୍ଧତାକୁ ରଖୁଛ, କଥା ଦେଇଛ ମାନେ ରଖ, ବଚନ ପ୍ରମାଣ କର, ନିଜ କଥାକୁ କେବେ ହେଲେ ନଷ୍ଟ ହେବାକୁ ଦିଅ ନା। ଆପଣମାନେ ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟ, ଆହା ପଣ୍ଡା ପଢ଼ିଆରି ଧାଇଁଲେଣି, ଭାବଗ୍ରାହୀ ରଖ ଡାକିଲେଣି, ପଣ୍ଡା ପଢ଼ିଆରି ଧାଇଁଲେଣି, ଭାବଗ୍ରାହୀ ରଖ ଡାକିଲେଣି। ଭାବଗ୍ରାହୀ ଭାବ ବାଣ୍ଟିବା ପାଇଁକି, ଭାବଗ୍ରାହୀ ଭାବ ବାଣ୍ଟିବା ପାଇଁକି, ଭାବକୁ ନିକଟ ହୋଇଲେଣି, ଭାବକୁ ନିକଟ ହୋଇଲେଣି। ଆହା ଦେଖୁଛନ୍ତି ଭାବକୁ ନିକଟ ହେଲେଣି, ଭାବଗ୍ରାହୀ ଭାବର ସମୁଦ୍ର ଭିତରେ ଭାବ ବନ୍ଧନରେ ଭବ ସଂସାରର ମାଲିକ। ଆଜି ଯେମିତି ଭକ୍ତମାନ ସକଳ୍ପଦ୍ରୁମ ଭକ୍ତମାନଙ୍କର ସର୍ବଚିନ୍ତା ଚେତନାକୁ ଦୂରୀଭୂତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଆଉ ସେ ମନେ ରଖିଛନ୍ତି ସେଦିନର କଥା ସମୂହକୁ। କାନ୍ଦିଥିଲେ ସେଦିନ ଗୁଣ୍ଡିଚାରାଣୀ, କାନ୍ଦିଥିଲେ ଯଜ୍ଞରକ୍ଷଗଣ, ଆଉ କାନ୍ଦିଥିଲେ ସମସ୍ତ ଦେବାଦେବୀମାନେ, ଆଉ ଅର୍ଦ୍ଧ ଶୋଷିଣୀଙ୍କୁ ଘେନି ଯଜ୍ଞ ରଖି ଗଣ, ମୋହ ସମୀପରେ ଉଭାମୁଖ ଶୁଣ। ସେଦିନ ଅର୍ଦ୍ଧ ଶୋଷିଣୀ ମା ତାକୁ ରଖି ଯଜ୍ଞ ରଖିଗଣ ମୋ ପାଖରେ ଆସିକି ଅନୁନୟ ବିନୟ କରିଥିଲେ, ନିବେଦନ କରିଥିଲେ, କ'ଣ କହିଥିଲେ, ମୁଣ୍ଡିଆ ମରା ଠାକୁର ମୁଣ୍ଡିଆ ମରା ଯେଉଁ ଇଏ ବାନର ସିଏ ମଧ୍ୟ ମୋତେ ଦୁଃଖ ଶୁଣେଇଥିଲେ। ମୁଣ୍ଡିଆ ମରା ନାମରେ ଥିଲେ କ ବାନର, ପାଦେ ପଡ଼ି ମୋର କଲେ ମୃଦୁ ଗିର। ମୁଣ୍ଡିଆ ମରା ବାନର ଯେଉଁଠି ଆପଣ ଦେଖିବେ ଆଜି ମୁଣ୍ଡିଆ ମରା ଅଛନ୍ତି, କେଉଁଠି ନା ଆପଣ ସିଂହଦ୍ୱାର ଏ ଗୁଣ୍ଡିଚା ମନ୍ଦିରର ଆପଣ ଯେଉଁ ବଡ଼ଦାଣ୍ଡକୁ ଯେଉଁଠି ପ୍ରବେଶ କରିବେ ବାମ ପଟେ ମୁଣ୍ଡିଆ ମରା, ଆପଣ ପ୍ରତିଦିନ ସକାଳୁ ତାଙ୍କୁ ସେଇଠି ମୁଣ୍ଡିଆ ମାରିଦେଲେ ନୀଳଚକ୍ରକୁ ଅବଲୋକନ କରି ଜଗନ୍ନାଥ ଦର୍ଶନର ଫଳ ମିଳେ ବୋଲି କୁହାଯାଏ। ସେ ମୁଣ୍ଡିଆ ମରା ବାନର ସେଦିନ କାନ୍ଦି କାନ୍ଦି ମୋ ଆଗରେ କହିଲା, ପ୍ରଭୁ ଚାଲିଯିବ ଦେଖିପାରିବିନି ଆଉ ତୁମକୁ, ନା ପ୍ରତିଶ୍ରୁତି ଦେଉଛି ବର୍ଷକେ ଥରେ ତୋ ଦୁଆରକୁ ଆସିବି, ତୋରି ପାଖରେ ରହିବି। ଆଜି ପ୍ରଭୁ ଗଲେ ମୁଣ୍ଡିଆ ମରା ବାନରଙ୍କ ପାଖରେ, ସେଇ ମହାବୀରଙ୍କ ପାଖରେ ଆପଣ ଦେଖିବେ, ଆଜି ରାତି ତମାମ ରହିବେ, କାଲି ଦିନ ତମାମ ରହିବେ, କାଲି ଆଡ଼ପ ବିଜେନୀତି ପୁଣି ଆରମ୍ଭ ହେବ। ଆଉ ସୁନ୍ଦର ଭାବରେ ଏ ଲୀଳା ସମ୍ପାଦିତ ହେଲାବେଳେ ଗୋଟିଏ କଥା ମନେ ରଖିବା, ଏଠେଇ ସମସ୍ତେ ଆମେ ଗୋଟିଏ ଚିନ୍ତା ଗୋଟିଏ ଚେତନା ଭିତରେ ମନେ ରଖିଥିବା, କାହିଁକି କାହେ ଜଗନ୍ନାଥ କାଳିଆ ଠାକୁର ଛାଡ଼ି ରତ୍ନ ସିଂହାସନ, ବିଜେ କରିଅଛ ନନ୍ଦୀ ଘୋଷେ ଆସି ଦିଶେ କେଡ଼େ ସ୍ୱଭାବନ। ଆ